এଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବନ୍ଧ କରିଥିବା ଦୁର୍ଗାଙ୍କୁ ନା ବୋଲି ଡାକୁଥିବା ସବୁ ମଣିଷ ଏଠି ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରକ୍ଷାତ ବୋଲି କହୁଥିବା ଜନତା ଏଠି ଗୋଟାଏ ଗୋଟାଏ କଂସ। ଏଠି ଇସ୍କି କଲେ ରିସ୍କି ଅଛି। सत कहिले जेल ना करे नसीब खराब और धर्म किया तो बर्बाद। जल्दी मारी कुड़ी करी जो सबका रब्बा उसे ये दुनिया कहता है Bangku